ଦାନଶୀଳ ହୁଅନ୍ତୁ। ବିବରଣ 15 7 ବିନା 11 ତୁମ୍ଭେ ତାହା ପ୍ରତି ନିଶ୍ଚୟ ଆପଣ ହସ୍ତମୁକ୍ତ କରିବ। 2 ବିବରଣ 15 8 ଈଶ୍ୱର ଇସ୍ରାଏଲୀୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେବେ ତୁମ୍ଭ ଭାଇମାନଙ୍କ ମଧ୍ୟରେ କେହି ଦରିଦ୍ର ଥାଏ, ତେବେ ତୁମ୍ଭେ ତାହା ପ୍ରତି ନିଶ୍ଚୟ ଆପଣ ହସ୍ତମୁକ୍ତ କରିବ। 2 ବିବରଣ 15 7 ବିନା 8 ଦାନ ଦେବା ଜୀବନଯାପନର ସର୍ବୋଚ୍ଚ ସ୍ତର ଅଟେ। ଦାନଶୀଳ ଲୋକମାନେ ଅନ୍ୟମାନଙ୍କଠାରୁ ଯାହା ପାଇପାରିବେ ତା ଉପରେ ନୁହେଁ, ମାତ୍ର ସେମାନଙ୍କୁ ଯାହା ଦେଇପାରିବେ ତା ଉପରେ ସେମାନଙ୍କର ସମୟ ଓ ପ୍ରଚେଷ୍ଟାକୁ କେନ୍ଦ୍ରୀଭୂତ କରନ୍ତି। ପୁଣି ଆପଣ ଯେତେ ଅଧିକ ଦିଅନ୍ତି, ଆପଣଙ୍କର ମନୋଭାବ ସେତେ ଅଧିକ ଉତ୍ତମ ହୁଏ। ଅନେକ ଲୋକ ଏହି ଚିନ୍ତାଧାରାକୁ ବୁଝନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନଙ୍କ ସମ୍ପତ୍ତିର ପରିମାଣ ଅନୁସାରେ ସେମାନେ ଦାନ କରିବା ଉଚିତ। ଆପଣଙ୍କ ନିକଟରେ ଯାହା ଅଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯାହା ଅଛି ତାହାକୁ ନେଇ ଆପଣ ଯାହା କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପ୍ରସିଦ୍ଧ କଥନ ଏହାକୁ ଏହିପରି ଭାବରେ କହିଛି, ଆମେ ଯାହା ପାଉ ତଦ୍ୱାରା ଜୀବିକା ନିର୍ବାହ କରୁ, ମାତ୍ର ଆମେ ଯାହା ଦେଉ ତଦ୍ୱାରା ଏକ ଜୀବନ ନିର୍ମାଣ କରୁ। ପୁଣି ଅନ୍ୟମାନଙ୍କର ସେବା ଏପରି ବିଷୟ ଅଟେ ଯାହାକୁ ଆଜି ଆପଣ ଆରମ୍ଭ କରିପାରିବେ। ଏହାର ଅର୍ଥ ଆପଣଙ୍କ ପରିବାର ସହିତ ଅଧିକ ସମୟ କ୍ଷେପଣ କରିବା ହୋଇପାରେ, କିମ୍ବା ଏପରି ଜଣେ କର୍ମଚାରୀଙ୍କୁ ତାଲିମ ଦେବା ହୋଇପାରେ ଯାହାଙ୍କଠାରେ ସମ୍ଭାବନା ଥାଏ, କିମ୍ବା ଆପଣଙ୍କ ମଣ୍ଡଳୀ କିମ୍ବା ଆପଣଙ୍କ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ କରିବା ହୋଇପାରେ। ଏହା ହେଉଛି କୌଣସି ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ହେବା। ବାଇବଲ କହିଛି, ମୂକ ପୀଡ଼ିତର ଯଥାର୍ଥ ବିଚାର କର, ପୁଣି ଦୁଃଖୀ ଓ ଦରିଦ୍ରମାନଙ୍କର ସୁବିଚାର କର। ହିତୋପଦେଶ 31:9 ଏକ ଉଦାର ମନୋଭାବ ଧରି ରଖିବାର ଏକମାତ୍ର ଉପାୟ ହେଉଛି ଆପଣଙ୍କ ସମୟ, ମନୋଯୋଗିତା, ଅର୍ଥ ଓ ସମ୍ବଳରୁ କିଛି କିଛି ଦେବା ପାଇଁ ଅଭ୍ୟାସ କରିବା। ଲେଖକ ରିଚାର୍ଡ ଫୋଷ୍ଟର କହିଛନ୍ତି, ଅର୍ଥକୁ କିମ୍ବା ଅନ୍ୟ କୌଣସି ଧନକୁ ଛାଡ଼ି ଦେବାର କାର୍ଯ୍ୟ ଆମ ମଧ୍ୟରେ କିଛି ବିଷୟ ସାଧନ କରେ। ଏହା ଲୋଭରୂପକ ଦୁଷ୍ଟାତ୍ମାକୁ ଧ୍ୱଂସ କରେ। ଆପଣ ଯାହା ଦେଇସାରିଛନ୍ତି, ଆପଣଙ୍କୁ ଯାହା ଦେବା ପାଇଁ କୁହାଯାଇଛି ଓ ଯାହା ଦେବାକୁ ପସନ୍ଦ କରନ୍ତି ସେହି ସବୁ ବିଷୟରେ ଚିନ୍ତା କରନ୍ତୁ। ଅର୍ଥ ସାହାଯ୍ୟ ପାଇଁ ଏକ ଅନୁରୋଧକୁ ରକ୍ଷା କରିବା କିମ୍ବା ଅସ୍ୱୀକାର କରିବା ନିମନ୍ତେ ଆପଣଙ୍କ ନିକଟରେ ଯେଉଁ ସବୁ କାରଣ ଅଛି, ସେଗୁଡ଼ିକ ହୁଏତ ବଳିଷ୍ଠ ହୋଇଥିବ, ମାତ୍ର ସେଗୁଡ଼ିକ ଧର୍ମଯୁକ୍ତ ଅଟେ କି? ପ୍ରାର୍ଥନା। ପ୍ରଭୁ, ଉଦାର ହୃଦୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ଏକ ସୁସ୍ଥ ବିବେକ ପ୍ରଦାନ କର। ଆମେନ୍।